ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଆପଣ ମାନଙ୍କର ଜ୍ୟୋତିଷ ବନ୍ଧୁ ଯଯାତି କେଶରୀ ଦାସ। ଆଜି ଆମେ ଜାଣିବା ରକ୍ଷାବନ୍ଧନ କେଉଁ ଦିନ ପଡୁଛି। ଏହା 27 ଅଗଷ୍ଟ ଗୁରୁବାର ଦିନ ପଡୁଛି ନା 28 ଅଗଷ୍ଟ ଶୁକ୍ରବାର ଦିନ ପଡୁଛି? ତେବେ ପୂର୍ଣ୍ଣିମା ଆରମ୍ଭ ହଉଛି, ଯାହାକି 27 ଅଗଷ୍ଟ ଦିବା 9 ଘଟିକା 9 ଠାରୁ 28 ଅଗଷ୍ଟ ଶୁକ୍ରବାର ପର୍ଯ୍ୟନ୍ତ, ଯାହାକି ଦିବା 9 ଘଟିକା 48 ମିନିଟ ପର୍ଯ୍ୟନ୍ତ ରହୁଛି। ତେବେ ଆମେ କେଉଁ ଦିନେ ପୂର୍ଣ୍ଣିମା ପାଳିବା? ଆମେ 28 ତାରିଖ ଦିନ, ଯାହାକି ଶୁକ୍ରବାର ରହୁଛି, ସେହିଦିନ ରକ୍ଷାବନ୍ଧନ ପାଳନ କରିବା। ତେବେ ବିଶେଷ କରି ଯାହାକି ଦିବା 9 ଘଟିକା 8 ଠାରୁ ରାତ୍ରି 9 ଘଟିକା 28 ପର୍ଯ୍ୟନ୍ତ ଭଦ୍ରାକାଳ ଥିବାରୁ ଆପଣମାନେ 27 ଅଗଷ୍ଟ ଗୁରୁବାର ଦିନ ରକ୍ଷାବନ୍ଧନ ପାଳନ କରିବେ ନାହିଁ। ଯାହାକି 28 ତାରିଖ ଦିନ ଆପଣମାନେ ଯେତେବେଳେ ବି ରକ୍ଷାବନ୍ଧନ ପାଳନ କରିପାରିବେ ବା ରାକ୍ଷୀ ବାନ୍ଧି ପାରିବେ। କାରଣ ଭଦ୍ରା କାଳରେ କୌଣସି ଶୁଭ କାର୍ଯ୍ୟ କରାଯାଏ ନାହିଁ। ଭଦ୍ରା ଯାହାକି ଶନିଙ୍କର ଭଉଣୀ, ସୂର୍ଯ୍ୟ ଦେବତାଙ୍କର ଝିଅ। ତେଣୁ ଭଦ୍ରା କାଳରେ ଯେକୌଣସି କାର୍ଯ୍ୟ କରିଲେ ତାହା ଅନେକ ପରିମାଣର ଅଶୁଭ ଫଳ ଦେଇଥାଏ। ଏବେ ଜଗନ୍ନାଥ ପରମ୍ପରା ଅନୁସାରେ ଯାହାକି ସୂର୍ଯ୍ୟ ଉଦୟରୁ ଆମେ ଯେକୌଣସି ତିଥି ପାଳନ କରିଥାଉ। ତେଣୁ ଉଦିଆ ତିଥିକୁ ଜଗନ୍ନାଥ ପରମ୍ପରା ଅନୁସାରେ ପାଳନ କରନ୍ତି। ତେଣୁ ଆପଣମାନେ ଯାହାକି 28 ତାରିଖ ଦିନ ରାକ୍ଷୀ ବନ୍ଧନ ପାଳନ କରନ୍ତୁ। ଯଦି ଆପଣ କୌଣସି ତିଥି ବା ବାର ଶୁଭ ଅଶୁଭ ସମୟକୁ ମାନୁନାହାନ୍ତି, ତେବେ ଆପଣ 27 ତାରିଖ ଦିନ ପାଳନ କରିଲେ କିଛି ହେବ ନାହିଁ ଆପଣଙ୍କ ପାଇଁ। କିନ୍ତୁ ଯୋଉମାନେ ଶୁଭ ଅଶୁଭ ତିଥିକୁ ଧ୍ୟାନ ଦିଅନ୍ତି, ସେମାନେ 28 ତାରିଖ ଦିନ ଯାହାକି ଆପଣମାନେ ରକ୍ଷାବନ୍ଧନ ପାଳନ କରନ୍ତୁ।